देख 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 रे बोहे तारा उई छे जिस राजा।
ସ୍ଥିରେଖା ଇଣ୍ଡିଆନ୍ କ୍ରସ୍ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଏବେ ଗୋଟେ ଖ୍ରୀଷ୍ଟମାସ ସ୍ପେଶିଆଲ୍ ଗୀତଟି ଡବିଂ ହେଲା, ଯେଉଁ ଗୀତକୁ ଲେଖିଛନ୍ତି ଖାରବଲ ନନ୍ଦନ ବିକ୍ରମ ନାୟକ ସାର୍, ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ଆଉ ମୁଁ କୋ ସିଙ୍ଗର ଅଛନ୍ତି ସୁନୀଲ ନାୟକ, ପ୍ରଡ୍ୟୁସର ଅଛନ୍ତି RTTCIM ମିନିଷ୍ଟ୍ରି, ପ୍ରୋଗ୍ରାମିଂ କରିଛନ୍ତି ନିହାର ଭାଇ। ସ୍ପେଶିଆଲ୍ ଥ୍ୟାଙ୍କ ୟୁ ଦେବି ପଦ୍ମିନୀ ମ୍ୟାଡ଼ାମ୍ଙ୍କୁ। ଆଶା କରୁଛି ଆପଣମାନଙ୍କୁ ଏହି ସୁନ୍ଦର ଗୀତଟି ନିଶ୍ଚୟ ଭଲ ଲାଗିବ। ଆପଣମାନେ ଗୀତ ଶୁଣନ୍ତୁ, ସ୍ପେଶିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍।